ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କ ପିକେ ଆଜି ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି, କାହିଁକିନା ମୁଁ ନିଜେ ଅନୁଭବ କଲା ପରେ ଏଇ ଭିଡ଼ିଓଟା ସୁଟ୍ କରୁଛି। ଆଉ ଯଦି ମୁଁ ସଡନଲି ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି, ତାହେଲେ ଆପଣମାନେ ବି ବୁଝିପାରୁଥିବେ। ମୁଁ ହେଡ଼ିଂରେ ଦେଇଦେଇଛି ଆଉ ହେଡ଼ିଂ ପଢ଼ିଲା ପରେ ବି ତ ନିହାତି ଆପଣମାନେ ଜାଣିପାରୁଥିବେ। କିନ୍ତୁ ଭିଡ଼ିଓଟା ପୁରା ଦେଖିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲରେ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନିଜ ସାଙ୍ଗମାନଙ୍କୁ ନିହାତି ଭିଡ଼ିଓଟା ସେୟାର କରନ୍ତୁ, କାହିଁକିନା ଏଇ ଭିଡ଼ିଓ ବିଷୟରେ ସମସ୍ତେ ଜାଣିବା ନିହାତି ଦରକାର। କାହିଁକିନା ମୋତେ ବାରମ୍ବାର ଫୋର୍ସ କରାହଉଛି ଯେ ଏଇ କଲ୍ ଦ୍ୱାରା ଆଉ ବ୍ୟାଙ୍କ ଥ୍ରୋରୁ ଆମେ କଲ୍ କରୁଛୁ ବୋଲି କହୁଛନ୍ତି। ଆପଣ ତ ମୁଁ ହେଡ଼ିଂରେ ଦେଇଦେଇଛି, ଆପଣ ପଢ଼ିପାରୁଥିବେ। ତାହେଲେ ଆସନ୍ତୁ, ଭିଡ଼ିଓଟା ପୁରା ଦେଖିବା। ଫ୍ରେଣ୍ଡସ୍, କୌଣସି ବ୍ୟାଙ୍କ ଅଧିକାରୀ ଆମକୁ ରାତିରେ ବି କଲ୍ କରିବେ ନାହିଁ କି ଆଫ୍ଟର ଅଫିସ ଆୱାର୍ସ ପରେ ବି ଆମକୁ କେହି ଫୋନ୍ କରିବେ ନାହିଁ। କି ଯଦି ବି ଆମକୁ ବ୍ୟାଙ୍କରୁ କଲ୍ ଆସେ, ସେ ଆମକୁ କହିବେ ଯେ ଆସନ୍ତୁ, ଆପଣ ବ୍ରାଞ୍ଚରେ ଦେଖା କରନ୍ତୁ, ଆପଣଙ୍କ ହୋମ୍ ବ୍ରାଞ୍ଚ ହଉ, ଯେକୌଣସି ବ୍ରାଞ୍ଚରେ ଦେଖା କରନ୍ତୁ, ଆପଣଙ୍କର ଏଇଆ ଏଇଆ ଅଛି ବୋଲି ସେ ଆପଣଙ୍କୁ କିଛି କହିବେ। ତା ମାନେ ନୁହେଁ ଯେ ଆପଣଙ୍କୁ ସେ ଆପଣଙ୍କୁ ଫୋନ୍ ଦ୍ୱାରା, ଟେଲିଫୋନ୍ ଦ୍ୱାରା କହିବେ ନାହିଁ, ଏଟିଏମ୍ କାର୍ଡ଼ର 16 ଡିଜିଟ୍ ନମ୍ବର କୁହନ୍ତୁ, ପିନ୍ ନମ୍ବର କୁହନ୍ତୁ ଏବଂ ଆପଣଙ୍କୁ ସେ ଯୋଉ ଡେଟ୍ ଅଫ୍ ଏକ୍ସପାୟରି ଲେଖା ହେଉଛି ଦେଖିବ, 21, some like that, ସେସବୁ ଲେଖା ହେଉଛି, ସେସବୁ ମାଗୁଛନ୍ତି। କିନ୍ତୁ ଆପଣମାନେ କେହି ବି ଦିଅନ୍ତୁ ନାହିଁ, କାହିଁକିନା ଏଭଳିଆ ଫ୍ରଡ୍ କଲ୍ ବହୁତ ଗୁଡ଼େ ଆସୁଛି। ସଟରଡେ, ଆଚ୍ଛା ଠିକ୍ ଅଛି, ସଟରଡେ 1 ତାରିଖ ମାନେ ହାଫ୍ ୱାର୍କିଂ ଡେ, ସେ ମୁଁ ମାନିଲି, ଆସିଲା କଲ୍। ସଣ୍ଡେରେ କୋଉ ବ୍ୟାଙ୍କ ଅଫିସର ଥିଲା ବ୍ୟାଙ୍କରେ, ସେ ମୋତେ କଲ୍ କଲା? ଦୁଇ ତିନି ନମ୍ବରରେ ରାତି 3ଟା ବେଳେ କେମିତି କଲ୍ ଆସିଲା? ଏମିତି ଶନିବାରରୁ ଆଜି ମଙ୍ଗଳବାର ଯାଏ ମିନିମମ୍ ମୁଁ 9ରୁ 10ଟା କଲ୍ ରିସିଭ୍ କରିସାରିଲିଣି। କିନ୍ତୁ ସେ ମୋତେ ବାରମ୍ବାର ଫୋର୍ସ କରି, ଝଗଡ଼ା କରି ସେ ମୋତେ କହୁଛି, ଆପଣଙ୍କ ଆକାଉଣ୍ଟ ନମ୍ବର କାହିଁ ଦଉନାହାନ୍ତି, ଆଧାର ନମ୍ବର ଦିଅ, ହେଁ, ସବୁ ଯୋଉ ରେଟ୍ରେ କହୁଛି। ମୁଁ ଏଇସବୁ ବିଷୟରେ ଆଉ ତାକୁ ମୁଁ କିଛି ଆନ୍ସର ଦଉନାହିଁ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଡିସକନେକ୍ଟ କରିଦେଉଛି। ସେ ନୂଆ ନୂଆ ନମ୍ବର କଲ୍ କରୁଛି। ମୁଁ ନମ୍ବରକୁ କଲ୍ କଲେ, ଏଗେନ୍ ମୁଁ କଲ୍ କଲେ କଲ୍ ଯାଉନାହିଁ। ତା ମାନେଟା ଆପଣ ବୁଝିପାରୁଥିବେ, ସେମାନେ ହେଉଛନ୍ତି ଗୋଟେ ବଡ଼ ବଡ଼ ଫ୍ରଡ୍। କାହିଁକିନା ଆପଣମାନଙ୍କୁ ସଚେତନ କରିବା ପାଇଁ ମୁଁ ନିଜେ ଏଇ ଭିଡ଼ିଓଟା ତିଆରି କରିଛି। କିନ୍ତୁ ଫ୍ରେଣ୍ଡସ୍, ଆଗରୁ ତ ଏଇ ଫ୍ରଡ୍ କଲ୍ ବିଷୟରେ ଗୋଟେ ଭିଡ଼ିଓ ତିଆରି କରିଥିଲି, କିନ୍ତୁ ସେତିକି ଭଲ ହେଇନଥିଲା। କିନ୍ତୁ ମୋ ପାଖରେ ଟାଇମ୍ ନଥିବାରୁ ମୁଁ ସେତିକି ଭଲରେ କରିପାରିନଥିଲି। ଯାହା ଭାବିଥିଲି ସେଇଆ ହେଇପାରିଲା ନାହିଁ। କିନ୍ତୁ ହଠାତ୍ ଆଜି ଯଦି ଅନଲାଇନରେ ମୁଁ ଆସିକି କହୁଛି, ତାହେଲେ କିଛି ନା କିଛି ଗୋଟେ ନିହାତି ହେଇଛି। ଆଉ ସେଟା ଯାହାକି ମୁଁ କଥାରେ ନାହିଁ, ଅଙ୍ଗେ ଲିଭେଇଲା ପରେ ହିଁ ରିଏଲ କଥାଟା ଅନୁଭବ କରି ହୁଏ। କାହିଁକିନା ସେଇଟା ମୋ ସହିତ ହେଇଛି, ସେଥିପାଇଁ ମୁଁ ଜାଣିପାରୁଛି। ଆଉ ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ସଚେତନ କରିବା ପାଇଁ ମୁଁ ଚାହୁଁଛି। ଆଉ ପ୍ଲିଜ୍ ପ୍ଲିଜ୍, ଆପଣ ଜମା ବି ଭୁଲନ୍ତୁ ନାହିଁ ଆପଣ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ, କାହିଁକିନା ଯେକୌଣସି ଫ୍ରଡ୍ କଲ୍ ଆସିଲେ ବି ଆପଣଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନରେ ସେ ନମ୍ବରଟା ଦେଇ ଜଣାନ୍ତୁ, ଏମିତି ଏମିତି ମୋତେ ବାରମ୍ବାର ଏଇ ନମ୍ବରରୁ କଲ୍ ଆସୁଛି। ଦେଖନ୍ତୁ କେତେ ଥର ସେଇ ନମ୍ବରରୁ କଲ୍ ଆସୁଛି। ଟ୍ରାକ୍ ଦେଲେ ହୁଏତ ଇନ୍ କେସ୍ ଯଦି ତମ ଆକାଉଣ୍ଟରୁ ବାଇ ମିଷ୍ଟେକ୍, ଶୁଣନ୍ତୁ, ତାପରେ ଆଉ ଗୋଟେ, ଆପଣ ଆଧାର କାର୍ଡ ଆଉ ବ୍ୟାଙ୍କ ଆକାଉଣ୍ଟ ଗୋଟିଏ ନମ୍ବର, ଯୋଉ ନମ୍ବର ଲିଙ୍କ ରଖିଥିବେ, ସେ ନମ୍ବରଟା କାହାକୁ ମଧ୍ୟ ସେୟାର କରିବେନି। ଆପଣଙ୍କ ରିଲେଟିଭକୁ ମଧ୍ୟ ସେୟାର କରିବା କଥା ନୁହେଁ। ଆଉ ମୁଁ ତ କେବେ କରୁନାହିଁ। ମୋର ବ୍ୟାଙ୍କ ଡିଟେଲ୍ସର ନମ୍ବର ଅଲଗା ଅଛି, ମୋ ନିଜ ନମ୍ବର ଗୋଟେ, ପର୍ସନାଲ ନମ୍ବର ଗୋଟେ ଅଲଗା ଅଛି। ବ୍ୟାଙ୍କଟା ବ୍ୟାଙ୍କ ଆଉ ପର୍ସନାଲଟା ପର୍ସନାଲ। କାହିଁକିନା ବ୍ୟାଙ୍କରେ ଲିଙ୍କ ଥିବା ନମ୍ବର କାହାକୁ ବି ସେୟାର କରିବା କଥା ତା ନୁହେଁ। କିନ୍ତୁ ମୁଁ ତ କାହାକୁ କରୁନାହିଁ ଆଜି ଯାଏ କି ମୋ ବ୍ୟାଙ୍କରେ ଲିଙ୍କ ଥିବା ନମ୍ବର କାହାକୁ ବି ମୁଁ ଦେଇନାହିଁ ଆଜି ଯାଏ। କିନ୍ତୁ ଆପଣମାନେ ବି ଯଦି ଦେଇଛନ୍ତି, ତାହେଲେ ସେ ନମ୍ବର ମୋର ଚେଞ୍ଜ ହେଇଯାଇଛି କହିକି ମିଛ କହିବା ପାଇଁ ପଡିବ। କାହିଁକିନା ଆଉ ସେ ଭଳିଆ ଭୁଲ କରନ୍ତୁ ନାହିଁ, କାହିଁକିନା ମତେ ମିନିମମ୍ 1000 ଥର କଲ୍ କରି ଫୋର୍ସ କରାହଉଛି, କାହିଁକି ଆପଣ ଆପଣ ଏଇଟି ଆକାଉଣ୍ଟର 16 ଡିଜିଟ୍ ନମ୍ବର ଦଉନାହାନ୍ତି, ଆକାଉଣ୍ଟ ନମ୍ବର ଦଉନାହାନ୍ତି, ଆଧାର କାର୍ଡ ଦଉନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା କରିଛି। ଆଉ ଫ୍ରେଣ୍ଡସ୍, ଏଇ ଯୋଉ ଫ୍ରଡ୍ କଲ୍ ଆସୁଛି, ଏମାନଙ୍କ ପାଇଁ କ'ଣ କରିବା ଦରକାର, ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। କାହିଁକିନା। କାହିଁକିନା ଆପଣମାନଙ୍କ କମେଣ୍ଟ ପାଇଲେ ହିଁ ମୋତେ ବହୁତ ଭଲ ଲାଗିବ। ଆଉ ଲାଷ୍ଟ ଭିଡ଼ିଓରେ ତ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ବି ଜାଣେ। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କିନ୍ତୁ ଗୋଟିଏ କଥା ବୋଲି ମନେ ରଖିଥିବେ, କାହାକୁ ବି ନିଜ ପର୍ସନାଲ ଡିଟେଲ୍ସ ସେୟାର କରିବା ଠିକ୍ ନୁହେଁ। ଆମ ଭିଡ଼ିଓ ଡେଟା ସବୁଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ରହିଲି, ନମସ୍କାର, ଜୟ ମା ସମଲେଶ୍ୱରୀ।